ସେ ଦୀର୍ଘ ସାତ ବର୍ଷ ହେଲା ଅଧପନ୍ତ୍ରିୟା ଭାବରେ ପଡି ରହିଥିବା ଦୁଇ ହଜାର ତେର ମସିହାରୁ ଆମ ଆରମ୍ଭ ହୋଇ ଅଧପନ୍ତ୍ରିକା ଭାବରେ ପଡି ରହିଥିବା ସାତ ବର୍ଷ ଖବର ପ୍ରସାରଣ ପରେ ଆପଣଙ୍କର ଟିଭି ମାଧ୍ୟମରେ ଖବର ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ପରେ ବର୍ତ୍ତମାନ ପ୍ରଶାସନର ଚେତା ପଶିକି ସାତ ମାସ ଛଅ ମାସ ମଧ୍ୟରେ କାମ କମ୍ପ୍ଲିଟ ହବା ପାଇଁ ଅଲକ୍ଟ୍ରାସି ନିର୍ଦ୍ଦେଶ ଦେବା ପରେ ସେ କାମ ମଧ୍ୟ ନାଇଣ୍ଟି ପରସେଣ୍ଟ ସରିଯାଇଛି ବର୍ତ୍ତମାନ ଯୋଉଟା ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଯାଇଛି ସାର୍ ଯୋଉ ମୁହାଣ ଲାଗି ସେ ଅଭ୍ରବିଜି ନିର୍ମାଣ ହୋଇଥିଲା ସେ ମୁହାଣକୁ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ ଖବର ପ୍ରସାରଣ କରି ଦୃଷ୍ଟି ଦେଲେ ଭଲ ନିଶ୍ଚିତ ଭାବରେ ଜଗମୋହନ ବାବୁ ଆମେ ବି ରଙ୍ଗେଇ ଲୁଣ୍ଡା ଅଞ୍ଚଳର ଯେଉଁ ସମସ୍ୟା ରହିଛି ବ୍ରିଜ୍ ତେର ମସିହାରୁ ଶୁଭ ଦିଆହେବା ପରେ ବି କାମ ହେଉନଥିଲା ଆପଣ କହିବା ଅନୁସାରେ ଆପଣଙ୍କ ଭଳିଆ ଦର୍ଶକମାନେ ଆମକୁ ଜଣେଇବା କାରଣରୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇଥିଲୁ ଆଜି ଏକଥା ଶୁଣିକି ଖୁସିର ବିଷୟ ଆମ ପାଇଁ ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକତା ଜୀବନରେ ଥିବା ଆମ ଭଳିଆ ଲୋକମାନଙ୍କ ପାଇଁ ଆନନ୍ଦର ବିଷୟ ଯେ ଆମର କାମ ତ ହେଉଛି ଲୋକ ସମସ୍ୟାକୁ ଦେଖାଇବା କିନ୍ତୁ ଲୋକଙ୍କୁ ଏଇ ଯେଉଁ ଦେଖେଇବା ପରେ ଫଳ ମିଳିବ ନା ନ ମିଳିବ କାର୍ଯ୍ୟାନୁଷ୍ଠାନ ନିଆ ହେବ କି ନହେବ ସେଇଟା ତ ଆମ କଣ୍ଟ୍ରୋଲରେ ନାହିଁ କିନ୍ତୁ ଆପଣଙ୍କ କ୍ଷେତ୍ରରେ ପ୍ରଶାସନ ଜନମତକୁ ସ୍ୱୀକାର କରିଛି କେଉଁଠି ନା କେଉଁଠି ଏ କାମ ଆରମ୍ଭ କରିଛି ଆପଣ ଯେଉଁ ପ୍ରସଙ୍ଗ ଆଉଥରେ ଉଠାଉଛନ୍ତି ଇଏ ମୁହାଣ ଖୋଲିବା ପାଇଁ ଯେଉଁ ବ୍ରିଜ୍ର ପରିକଳ୍ପନା ହେଇଥିଲା ବ୍ରିଜ୍ ସରିବାକୁ ବସିଲାଣି ଆଉ ମୁହାଣ ଖୋଲା ହୋଇନାହିଁ ନିଶ୍ଚିତ ଭାବରେ ଆମ ପ୍ରତିନିଧି ରଙ୍ଗେଇ ଲୁଣ୍ଡା ଅଞ୍ଚଳକୁ ଯିବେ ଆପଣଙ୍କ ଲୋକମାନଙ୍କ ସହିତ କଥା ହେବେ ଲୋକମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ আমি বৰ কৰি সমাজ আগৰে বিতৰ্ক কৰকি ঠিয়া কৰোঁ পোল যোন তিয়াৰী হ'ল ইয়ে সাধাৰণ ওড়িয়া লোকৰ টিকচ পইচাৰে তিয়াৰী হ'ল ইয়ে পোল যো তিয়াৰী হ'ল লোকমানকৰন কৰিব পইচা বিনিযোগ হ'বা উচিত ইয়ে উত্তৰদায়ী ব্যৱস্থাৰে ইয়ে কাম হ'বা উচিত নিশ্চিত ভাৱে আপোন আম ফৰম কু আচিকি ପୁଣି ଆମେ ଦେଖାଇଥିବା ପ୍ରସଙ୍ଗ ଆଗକୁ ବଢ଼ିଛି ସେଥିରେ ଆଉ କିଛି ସମସ୍ୟା ଅଛି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆସନ୍ତା ସପ୍ତାହ ସୁଦ୍ଧା ରଙ୍ଗେଇ ଲୁଣ୍ଡା ଅଞ୍ଚଳରୁ ଆପଣଙ୍କ ପୋଲର ନିର୍ମାଣର ଅଗ୍ରଗତି ସହ ଯାହା ଯାହା ସମସ୍ୟା ରହିଛି ତାକୁ ବଡ଼ କରିକି ଆମେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ କାରଣ ଆପଣଙ୍କ ପାଇଁ ତ ହିଁ ଅର୍ଗସ ଅଛି ଦର୍ଶକ ବନ୍ଧୁ ଆପଣ ଆମକୁ ଫୋନ୍ କରିପାରିବେ ଫେସବୁକ୍ରେ ଫେସବୁକ୍ରେ ଆମର କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରନ୍ତୁ ଆପଣ ଯାହା କମେଣ୍ଟ କରିବେ ତା'ର ଉତ୍ତର ମଧ୍ୟ ଆମେ ରଖିବୁ ଆପଣ ଜୁମ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ ଆମେ ସିଧା ସିଧା କଥା ହେବା